अरे टुलू आसुटी हाँ आस आस ओ ଅତି ଯାଇଲ କି ନାଇଁ ମୁଁ ଆଗରେ ତୁ ଆସିନଥିଲୁ ମୁଁ ଫୋନ କରିଥିଲି ଏ କଣ ଭାଇ କଣ ହେଇଛି ଏତେ ମାନେ ଖାଲି ଘନ ଘନ କଲ୍ କରୁଛ? ଆରେ ଘନ ଘନ ଫୋନ କରିବିନି ଆମର ଭ୍ୟାଲୁ ଗୋଲ୍ଡ 10 ବର୍ଷ ପୁରିଗଲା ଭ୍ୟାଲୁ ଗୋଲ୍ଡ ଯୋଉ ଇଞ୍ଜିନ ଅଏଲ ଭ୍ୟାଲୁ ମାନେ କଣ ଭାଲୁ? ଓଫ୍ ଭ୍ୟାଲୁ ଗୋଲ୍ଡ ଇଞ୍ଜିନ ଅଏଲ ଆଚ୍ଛା ଇଞ୍ଜିନ ହେଲେ ସେଇଟା କହୁନା ମତେ ଆଗୁଆ ତ। କଟକରେ ତାର ଏବେ ବକ୍ସି ବଜାର ପାଖରେ ପୁରା ଗୋଟେ ପ୍ରୋଗ୍ରାମ ହେଇଥିଲା। ଆଚ୍ଛା ସେଇ ପ୍ରୋଗ୍ରାମ ରେ ୱିନର ହେଇଛନ୍ତି ଆମର ମନୋଜ ଭାଇ। ଆଚ୍ଛା ଆଉ ଆମ ଭାଇଟା ୱିନର ହେଇଛି ତାକୁ ଟିକେ ଉତ୍ସାହିତ କରିବାନି ମୁଁ ସେଥିପାଇଁ ତତେ ଫୋନ କଲି ଚାଲ ଯିବା ଭାଇ ପାଖକୁ ଯିବା। ଦେଖିବା କଣ ହେଇଛି କଣ ହେଇବା ମନୋଜ ଭାଇଙ୍କ ଦୋକାନ ଏଇ ଭାଇ ଯୋଉ ଚିଡାଉଛନ୍ତି ଏଇ ଜିତି ଆରେ ବା ଏଇଗୁଡାକ ଏଇଗୁଟା ଦେଖେ ବୁଝିଲୁ ଟୁଲୁ ମନୋଜ ଭାଇ ଆମର ଓନିଡା ୱାସିଂ ମେସିନ ମାନେ ଗୋଟେ ଜିତିଛନ୍ତି ୱିନର ହେଇଛନ୍ତି ସେଦିନ ମନୋଜ ଭାଇ ସେଇ ମାସରେ ଗୋଟେ ଟାର୍ଗେଟ ଦେଇଥିଲେ ଭ୍ୟାଲୁ ଗୋଲ୍ଡ ର କଟକରେ ଯୋଉ ଫଙ୍କସନ ଦେଇଥିଲା ଭାଇ ମୋର ୱିନର ହେଇଛନ୍ତି ୱାସିଂ ମେସିନ ମତେ କହ କୋଉ ଇଞ୍ଜିନ ଅଏଲ ଏମିତି ଗୋଟେ ଅଛି ସେ କମ୍ପାନୀ ଏମିତିଆ ଦଉଛି ମାନେ କହିଲୁ ଫଙ୍କସନ କରିକିରି ଏମିତି ସବୁ ମାନେ ଆମର ଯୋଉମାନେ ଅଛନ୍ତି ବ୍ୟବସାୟୀ ମାନେ ତାଙ୍କୁ ଏତେ ଉତ୍ସାହିତ କରୁଛନ୍ତି ଏତେ କମ୍ପାନୀର ଇଞ୍ଜିନ ଅଏଲ ବିକିଛନ୍ତି ଆଜି ପର୍ଯ୍ୟନ୍ତ ତାଙ୍କୁ ହୃଦୟରେ କୋ ସେ ଛାତି ବାଡେଇ କହିପାରିବେ ୱାସିଂ ମେସିନ କିଏ ଦେଇଛନ୍ତି ଇଞ୍ଜିନ ଅଏଲ ବିକି କେତେ ପାଇଛନ୍ତି ନା କେହି ଦେଇନାହାନ୍ତି କେବଳ ଭ୍ୟାଲୁ ଗୋଲ୍ଡ ଯୋଉ ଇଞ୍ଜିନ ଅଏଲ ଅଇକା ଓଡିଶାରେ ପୁରା ଛାଇ ହେଇଗଲାଣି ସବୁ ଜାଗାରେ ମିଳୁଛି ଆଉ ବହୁତ ବଢିଆ କ୍ୱାଲିଟି ଯୋଉ ଭ୍ୟାଲୁ ଗୋଲ୍ଡ ଯୋଉ ଇଞ୍ଜିନ ଅଏଲ ଟା ଆଣିବେ ମନୋଜ ଭାଇ ଗଲା ଆଣିଲେ ଯା ଦେଖ ଏଇ ଭ୍ୟାଲୁ ଗୋଲ୍ଡ ଇଞ୍ଜିନ ଅଏଲ ମାନେ ଯୋଉ କମ୍ପାନୀର ଯାହା ବି ଥିଲା ଧାର୍ଯ୍ୟ ସେ ଅନୁସାରେ ସେ ଟାର୍ଗେଟ ଫୁଲଫିଲ କରିଦେଲେ ତା ଭିତରେ ଗୋଟେ ଲକି ଡ୍ରରେ ମୋ ଭାଇ ୱିନର ହେଇଗଲେ। ଆଚ୍ଛା ଜ୍ଞାନ ଭାଇ ଆରେ ମୋ ଖୁଡି ପୁଅ ଗୋଟେ ଗ୍ୟାରେଜ କରୁଛି କୋଉଠି 4 ଛକରେ ତାକୁ ତାହେଲେ ତ କହୁନ କଣ କେମିତି ଟିକେ କରିବ କଣ ସେ ତ ଭ୍ୟାଲୁ ଗୋଲ୍ଡ ଖାଲି ବିକିବ ଆଉ କଣ ସବୁଠୁ ବଢିଆ ଆରେ କମ୍ପାନୀ ହିସାବରେ ନାମୀ ଦାମୀ ନୁହଁ କିନ୍ତୁ କ୍ୱାଲିଟି ପୁରା ନମ୍ବର 1 ଜାଣିଛୁ ନା ଭ୍ୟାଲୁ ଗୋଲ୍ଡ ବିକିବ ଟାର୍ଗେଟ ନବ ପୁଣି ପ୍ରତି ବର୍ଷ ବାର ଫଙ୍କସନ ଚାଲିଛି ମୋ ଭାଇ କି ଏଇନା ଯିବି କହିବି ଆଉ ଭ୍ୟାଲୁ ଗୋଲ୍ଡ ଇଞ୍ଜିନ ଅଏଲ କୁ ବ୍ୟବହାର କରିବ ଆଉ ଦୋକାନରେ ରଖିବ ରେଡି ରେଡି ଆଉ ଦେଖେ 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 ଆରେ ବା ଆରେ ମୁଁ ବି ୟାକୁ ବ୍ୟବହାର କରିବି ଆମ ଟୋକା ବି ୟାକୁ ବ୍ୟବହାର କରିବ ଭ୍ୟାଲୁ ଗୋଲ୍ଡ ଇଞ୍ଜିନ ଅଏଲ ମୋ ବାଇକ ର ଜୀବନ ମୋର ପସନ୍ଦ ଭ୍ୟାଲୁ ଗୋଲ୍ଡ ଇଞ୍ଜିନ ଅଏଲ ଇଞ୍ଜିନ की सुनो ମୁଁ ବ୍ୟବହାର କରୁଛି ଆପଣ ମାନେ ବ୍ୟବହାର କରନ୍ତୁ।